ନାଇଁ ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗୋଟିଏ ରାଜ୍ୟ ବିଷୟରେ ଠିକ୍ ଆସିଛି ହେଲା ତେଲେଙ୍ଗାନା ପ୍ରାୟ ସମସ୍ତେ କହିଥିଲେ ଯେ ସେଠି BRS ଯାଉଛି କଂଗ୍ରେସ ଆସୁଛି ତାହା ହିଁ ହେଇଛି। ଅନ୍ୟ ରାଜ୍ୟ ବିଷୟରେ ବିଭିନ୍ନ ଚ୍ୟାନେଲର ବିଭିନ୍ନ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ମତ ଥିଲା, କିନ୍ତୁ ମୁଁ କହିବି ଯେ ରାଜସ୍ଥାନରେ ଯେଉଁ ପରିବର୍ତ୍ତନ ହେଲା ସମସ୍ତେ ଆଶା କରୁଥିଲେ। ରାଜସ୍ଥାନ ଆଗରୁ ମଧ୍ୟ ବି ଯେତେ ଓପିନିଅନ୍ ସର୍ଭେ ହେଉଥିଲା ସେଠି ଯେଉଁ ପାରମ୍ପରିକ ଭାବରେ ଅଛି ପାଞ୍ଚ ବର୍ଷରେ ସରକାର ବଦଳେ ଏଠି BJP ଆସିବ ବୋଲି ଅନେକ କହୁଥିଲେ। ତଥାପି ଆପଣ ଦେଖିବେ ସେଠି BJP କି ଅଶୋକ ଗେହଲଟଙ୍କର ୱେଲଫେୟାର ମେଜର ଯେଉଁ କିଛି ଟକ୍କର ବି ଦେଇଛି, କିନ୍ତୁ ସେ ଦଳର ଗୋଟେ ବିଭାଜନ ଆପଣ ଦେଖିଲେ ସଚିନ ପାଇଲଟ ସାଙ୍ଗ ତାଙ୍କର ସେଇଟା ମଧ୍ୟ ଅନେକଟା ରିଫ୍ଲେକ୍ଟ ହେଇଛି, କାରଣ ଗୁଜର କମ୍ୟୁନିଟି ସେତିକି ଭାବରେ ଆଉ କଂଗ୍ରେସକୁ ସମର୍ଥନ କଲେ ନାହିଁ। କିନ୍ତୁ ସବୁଠୁ ସରପ୍ରାଇଜିଂ ରେଜଲ୍ଟ ହେଉଛି ମଧ୍ୟପ୍ରଦେଶ, ଯେଉଁଠି ଧରି ନେଇଥିଲା କଂଗ୍ରେସ ଦଳ ସେମାନେ ଜିତୁଛନ୍ତି ସବୁ ଓପିନିଅନ୍ ସର୍ଭେ କହୁଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍ ପୂର୍ବରୁ ମୁଁ ବରାବର ସମସ୍ତଙ୍କୁ କହି ଆସୁଛି ସେଠି ମଧ୍ୟପ୍ରଦେଶ ଗୁଡ଼ା ବିପରୀତ ରେଜଲ୍ଟ ଦେଇପାରେ। ତାର କାରଣ ହେଉଛି ଦୁଇଟା, ଗୋଟା ହେଉଛି ସେ ରାଜ୍ୟଟାକୁ BJP ଗୋଟେ ପ୍ରାୟୋରିଟି ଷ୍ଟେଟ୍ ଭାବରେ ନେଲା, ନିଜେ ପ୍ରଧାନମନ୍ତ୍ରୀ ସେଠି ସବୁ ରାଜ୍ୟରେ ହେଲେ ସେଠି ଚେହେରା ଭାବରେ ହେଲେ କହିଲେ ରାଜ୍ୟରେ ମୁଁ ହିଁ ମତେଇ ଦେଖି ଭୋଟ୍ ଦିଅ। କିନ୍ତୁ ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା ଗୁଜରାଟ ପରି ମଧ୍ୟପ୍ରଦେଶ ମଧ୍ୟ BJP ଗୋଟେ ଲାବୋରେଟୋରୀ ହେଇଛି, ହିନ୍ଦୁତ୍ୱ ଲାବୋରେଟୋରୀ। ତା ସତ୍ତ୍ୱେ କଂଗ୍ରେସ ଯେଉଁ ଧରଣର ନାରେଟିଭ୍ ନେବା କଥା ଯେଉଁଟା ରାହୁଲ ଗାନ୍ଧୀ ନେଉଛନ୍ତି ସେଇ ନାରେଟିଭ୍ କମଲନାଥ ନେଲେ ନାହିଁ ବା ଦିଗ୍ବିଜୟ ସିଂ ନେଲେ ନାହିଁ। କମଲନାଥ କହିଲେ ମଧ୍ୟ ବି ମୁଁ ହିନ୍ଦୁ, ଏଇଟା ହିନ୍ଦୁ ରାଷ୍ଟ୍ର, ସିଏ ମଧ୍ୟ ଗୋଟେ ସଫ୍ଟ ହିନ୍ଦୁତ୍ୱର ଆଶ୍ରୟ ନେଲେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଶିବରାଜ ସିଂ ଚୌହାନ ଯିଏ ଜଣେ OBC କମ୍ୟୁନିଟିର ଲୋକ ସେ ଯେଭଳି ଭାବରେ ମଧ୍ୟ ବି ତାଙ୍କୁ ହୁଏତ ପ୍ରୋଜେକ୍ଟ କଲେ ନାହିଁ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ବି ନେଇଛନ୍ତି ପର୍ଟିକୁଲି ଲାଷ୍ଟଲି ଲାଡ଼ଲି ବହନ ସ୍କିମ୍ ମହିଳାମାନଙ୍କ ଭୋଟ୍ ଆଣିବା, ସେଠି ବହୁତ କଥା କରାହେଇଛି। ଏବଂ ଆଦିବାସୀ ମୁହଁରେ ଯେତେବେଳେ ମୁତି ଦେଇଥିଲେ ସିଏ ଆଦିବାସୀ ଲୋକର ଗୋଡ଼ ପୋଛିବାଠୁ ଆରମ୍ଭ କରିକି ଯେଉଁ ଦୃଶ୍ୟ ମଧ୍ୟ ଦେଖେଇଥିଲେ, ଆପଣ ଦେଖୁଛନ୍ତି ସେ ରାଜ୍ୟରେ 21% ଆଦିବାସୀ, ଆମେ ଭାବୁଥିଲୁ ସେହି ସକାଶେ କଂଗ୍ରେସର ଗୋଟେ ସୁବିଧା ହେଇପାରେ ବୋଲି, ଏଠି ଦେଖାହେଉଛି ଆଜି ଆଦିବାସୀମାନେ ଅଧିକ ସଂଖ୍ୟାରେ BJP ସମର୍ଥନ କରିଛନ୍ତି। ତେଣୁ କଂଗ୍ରେସର ଯେଉଁ ସୋସିଆଲ କୋଲିସନ୍, ସୋସିଆଲ ଡେମୋକ୍ରାସି ନାଁରେ ଏ ଯେଉଁ ଜାତି ଜନଗଣନା କଥା ଯେଉଁ କଥା ରାହୁଲ ଗାନ୍ଧୀ କହୁଛନ୍ତି ସେଇଟା କାର୍ଯ୍ୟକ୍ଷେତ୍ରରେ ମଧ୍ୟପ୍ରଦେଶରେ ହେଲା ନାହିଁ। କାହିଁକି ସେଠି ଯେଉଁମାନେ ନେତୃତ୍ୱ ନେଇଛନ୍ତି କଂଗ୍ରେସର, ଆପଣ କମଲନାଥ ହୁଅନ୍ତୁ ବା ଦିଗ୍ବିଜୟ ସିଂ ହୁଅନ୍ତୁ, ଉଭୟ ଅପରକାଷ୍ଟ ଲୋକ, ଏମାନେ ଏହି ଧରଣର ସୋସିଆଲ କୋଲିସନ୍ ବିଲ୍ଡଅପ୍ କରିପାରିଲେ ନାହିଁ, ଏମାନେ ଗୋଟେ ଫ୍ୟୁଡ଼ାଲ ପରିବାରର ଲୋକ। ସେଇ ଦୃଷ୍ଟିରୁ BJP ଯେଉଁ ହିନ୍ଦୁତ୍ୱ ଲାବୋରେଟୋରୀର ବହୁତ ଭଲ କାମ କରିଛି ଏବଂ ଆଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଛି, ଏବଂ କଂଗ୍ରେସ ଦଳ ଶିଖିବା ଉଚିତ ନିର୍ବାଚନ କିପରି ପରିଚାଳନା କରାଯାଏ, BJP ଶିଖିବା ଦରକାର। ସେଇଟା ଖାଲି ମୁହଁରେ କହିଦେଲେ ହେବନି, ସେଇ ଅନୁସାରେ ବିଲ୍ଡଅପ୍ ହେବା ଦରକାର। ଆଉ ସଫ୍ଟ ହିନ୍ଦୁତ୍ୱରେ ଆପଣ ହିନ୍ଦୁତ୍ୱର ମୁକାବିଲା କରିପାରିବେନି, ଯେଉଁଟା ସେଠି ମଧ୍ୟ କରି ଏପରି ମଧ୍ୟ ଛତିଶଗଡ଼ରେ ମଧ୍ୟ ବି ବାଗେଲାଙ୍କର ସମସ୍ତ ଭଲ କାର୍ଯ୍ୟ ସତ୍ତ୍ୱେ, ତାଙ୍କ ବିରୁଦ୍ଧରେ ED ଚଢ଼ଉ ସବୁ କଥା ସତ୍ତ୍ୱେ ଗୋଟେ ବଡ଼ ତାଙ୍କର ହେଇଛି, ସିଏ ମଧ୍ୟ ଗୋଟେ ସଫ୍ଟ ହିନ୍ଦୁତ୍ୱର ଆଶ୍ରୟ ନେଇଛନ୍ତି ଟିକିଏ ମାତ୍ରାରେ। କିନ୍ତୁ ଦେଖନ୍ତୁ ସେଠି ମଧ୍ୟ ଆଦିବାସୀ ଏରିଆରେ ସେହି ସମର୍ଥନ ସେ ପାଇନାହାନ୍ତି ଯାହା କଂଗ୍ରେସ ପାଇବା କଥା। ତ ଏଇଟା ଗୋଟେ ବଡ଼ କଥା ଯେଉଁଟା ଓଡ଼ିଶା ପାଇଁ ମଧ୍ୟ ଗୋଟେ ଲେସନ୍ ଅଛି, ଓଡ଼ିଶା ପାଇଁ ଆର ଗୋଟେ ବଡ଼ ଲେସନ୍ ଅଛି। ଗୋଟେ ରିଜିଓନାଲ ପାର୍ଟି ମଧ୍ୟ ଅପସେଟ୍ ହେଇଯାଇପାରେ, ତେଲେଙ୍ଗାନାରେ ଆମେ ଦେଖିଲୁ ଯେଉଁ ରିଜିଓନାଲ ପାର୍ଟିମାନେ ଷ୍ଟ୍ରଙ୍ଗଲି ଅଛନ୍ତି ତାଙ୍କୁ ଅପସେଟ୍ କରିବା ଡିଫିକଲ୍ଟ ବୋଲି ଯେଉଁମାନେ ଭାବୁଥିଲେ ସେଇଟା ମଧ୍ୟ ସମ୍ଭବ। ଏବଂ BJP ଯେଉଁ ନ୍ୟୁ ଫାଉଣ୍ଡ ଏନର୍ଜି ବର୍ତ୍ତମାନ ଆସିଛି ସେଥିରେ ଓଡ଼ିଶାରେ BJD ମଧ୍ୟ ସୁଡ୍ ବି ଭେରି କେୟାରଫୁଲ, ଏତେ ସହଜ କଥା ନୁହେଁ। କଂଗ୍ରେସର କ'ଣ ମୁଁ କହିପାରିବିନି, କିନ୍ତୁ BJP ପୂର୍ବ ଅପେକ୍ଷା ଅଧିକ ଉତ୍ସାହିତ ହେବ ନିଶ୍ଚିତ ଭାବରେ, ଯଦିଓ ଉଭୟ ହିନ୍ଦୁତ୍ୱର ଆଶ୍ରୟ ନେଉଛନ୍ତି, ଜଗନ୍ନାଥ ଧରିଛନ୍ତି ସିଏ ବି ଧରିଛନ୍ତି, କିନ୍ତୁ ତା ଭିତରେ ଯେହେତୁ BJP ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ଅଛି ଭଲ, ଏବଂ ତାଙ୍କର ବର୍ତ୍ତମାନ ଏଇ ଯେଉଁ 3 ରାଜ୍ୟରେ ଯିଏ ଜିତି ଯାଆନ୍ତି ତାଙ୍କର ଗୋଟେ ନୂଆ ନ୍ୟୁ ଫାଉଣ୍ଡ ଏନର୍ଜି ତାଙ୍କ ଭିତରେ ଆସିଯିବ, ଅର୍ଥ 2 ମୁଖ୍ୟ ରାଜ୍ୟ ଜିତୁଛନ୍ତି ଏଇଟା ତ ସ୍ପଷ୍ଟ ହେଇଗଲାଣି। ତ ତାକୁ ମୁକାବିଲା କେମିତି କରିବେ ତାକୁ BJD ଦଳକୁ ଚିନ୍ତା କରିବାକୁ ପଡ଼ିବ। ଏଠି କଂଗ୍ରେସ ପାର୍ଟି ମଧ୍ୟ ଯେଉଁ ବାଟରେ ମାର୍କେଟରେ ଚାଲିଛି ଓଡ଼ିଶାରେ ତୁଳସୀ ଯାତ୍ରା କରୁଛନ୍ତି, ସିଏ ଭାବିବା ଦରକାର ତାଙ୍କ ରଣକୌଶଳରେ କେଉଁଠି ଭୁଲ ହେଉଛି, ଏମିତି ରଣକୌଶଳରେ ସେମାନେ ଏହି ପରିସ୍ଥିତିର ମୁକାବିଲା କରିପାରିବେ। ସେ ତ ମଧ୍ୟପ୍ରଦେଶରେ କରିପାରିଲେନି, ଏଠି କିଏ କରିବ? ତେଣୁ ସେଇ ଦୃଷ୍ଟିରୁ
ଆଙ୍କ ରଣକୌଶଳ ବଦଳେଇକି ଯଦି ଷ୍ଟ୍ରଙ୍ଗ ସୋସିଆଲ କୋଲିସନ ବିଲ୍ଡଅପ୍ ନ କରନ୍ତି ତାହେଲେ କଂଗ୍ରେସ କୌଣସି ସ୍ଥାନ ନାହିଁ। ଏବଂ ଏଇଟା ସଫ୍ଟ ହିନ୍ଦୁତ୍ୱ ଗୋଟା କ'ଣ? ଆପଣ ଗୋଟେ ନୂଆ ନାରେଟିଭ୍ ଦେବେ। ମୁଁ କହିଲି ଯେଉଁଟା ଦେଉଛନ୍ତି ରାହୁଲ ଗାନ୍ଧୀ କିନ୍ତୁ ଆଉ କାର୍ଯ୍ୟକ୍ଷେତ୍ରରେ ପରିଣତ, କାରଣ ତାଙ୍କ ସଂଗଠନଟା ସେ ଅନୁସାରେ ପ୍ରିପେୟାର୍ଡ଼ ନୁହେଁ, ଏ ସଂଗଠନଟା ସେଇ ଅନୁସାରେ ପ୍ରିପେୟାର୍ଡ଼ ନୁହେଁ, ତେଣୁ ସଂଗଠନ ଅନୁସାରେ ସିଏ କାମ କରିପାରିଲେନି ବା କରିପାରୁନାହାନ୍ତି। ଏବଂ ତାଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ସେ ଅନୁସାରେ ନାହିଁ, ରାଜ୍ୟ ଛାଡ଼ିଦେଲେ ରାଜ୍ୟନେତାମାନଙ୍କ ଉପରେ, ଶ୍ରୀ କମଳନାଥଙ୍କ ଉପରେ ପୁରା ଛାଡ଼ିଦେଲେ, ଦିଲ୍ଲୀ ସିଂହ ଉପରେ। ଏବଂ ସେ ଅଖିଳେଶ ଫଖିଳେଶ ଯାହା ତା'ର ଗପିଆ କଥା କହିଲା, ଯେଉଁ ଇଣ୍ଡିଆ ମେଣ୍ଟ ହୋଇଥିଲା ତାର ପ୍ରଭାବ କିନ୍ତୁ ଏ ରାଜ୍ୟମାନଙ୍କ ରହିଲା କି? ରହିଲାନି। 2024 ସେ ବର୍ତ୍ତମାନ ସମୟ ଅଛି, ଏଇ 3-4 ମାସ ଭିତରେ ସେମାନେ କିପରି ନିଜକୁ ପ୍ରସ୍ତୁତ କରୁଛନ୍ତି ତାହା ଚିନ୍ତା କରିବା ଦରକାର, ନହେଲେ ଅସୁବିଧାରେ ପଡ଼ିବେ। କାହିଁକି ମୁଁ ଆପଣଙ୍କୁ ଗୋଟେ ସ୍ମରଣ କରିଦେଉଛି, ଓଡ଼ିଶାରେ ଆପଣମାନଙ୍କର ସମ୍ଭବତଃ ଆପଣମାନଙ୍କ ବୟସ ଯଥେଷ୍ଟ ମନେ ନଥିବ, ଯେତେବେଳେ କଂଗ୍ରେସ ସେଇଠି ବହୁତ ଶକ୍ତିଶାଳୀ ଅବସ୍ଥାରେ ଥିଲା, ଜାନିଭଲ ପଟ୍ଟନାୟକ 85ରୁ 90 ବିଜୁ ପଟ୍ଟନାୟକ ଯେତେବେଳେ ବିରୋଧୀ ଭୂମିକାରେ କାମ କରୁଥିଲେ, ସିଏ କ'ଣ କଲେ? ସିଏ ଓଡ଼ିଶାର ସବୁ ବିରୋଧୀ ଶକ୍ତିଙ୍କୁ, କଂଗ୍ରେସ ସେତେବେଳେ ସିଏ ଆଉ ଅହଙ୍କାର ସାଜିଲେନି, ସେ କହିଲେ ସବୁ ସମସ୍ତଙ୍କୁ ନେବି, ସବୁ ବିରୋଧୀ ପକ୍ଷକୁ, ସବୁ ବିରୋଧୀ ପକ୍ଷକୁ ନେଲେ CPI ଆଉ CPF। CPF ମାନେ କ'ଣ? ଲୋକନାଥ ଚୌଧୁରୀଙ୍କର ଜଗତସିଂହପୁରରେ ସେତିକି ଶକ୍ତି ଥିଲା ଲୋକସଭା ଜିତିବା ପାଇଁ, ତାଙ୍କୁ ଲୋକସଭା ଆସନ ଦେଲେ, ଏଠି ଶିବାଜୀ ପଟ୍ଟନାୟକଙ୍କୁ ଦେଲେ, ସମସ୍ତଙ୍କୁ ସବୁ ବିରୋଧୀକି ଏକଜୁଟ କରିକି ଦେଖନ୍ତୁ 90ରେ କି ରେଜଲ୍ଟ ହେଲା। ତ ଏଇ ଯେଉଁ ଆଭିମୁଖ୍ୟ ନନେଲେ କି ଅସୁବିଧା ହୁଏ? ଇଣ୍ଡିଆ ମେଣ୍ଟ କରିବ କିନ୍ତୁ କାମ ସେ ଅନୁସାରେ କରିବନି, ତାର ପରିଣତି ଆପଣ କଂଗ୍ରେସ ଦଳକୁ ଭୋଗ କରିବାକୁ ପଡ଼ୁଛି। ନାଇଁ ମିଜୋରାମରେ ଶୁଣନ୍ତୁ ଆଜ୍ଞା, ମିଜୋରାମରେ ଆଞ୍ଚଳିକ ଦଳମାନଙ୍କ ଭିତରେ ପ୍ରତିଯୋଗିତା, ସେଠି କିଛି ଆସନ କଂଗ୍ରେସ ପାଇପାରେ, କିନ୍ତୁ ସେଠି BJP ତ ନିର୍ବାଚନ ପ୍ରଚାର କରିବାକୁ ଯାଇନି, ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଯାଇନାହାନ୍ତି, ସେଠି ଆଞ୍ଚଳିକ ଦଳମାନଙ୍କର ଲଢ଼େଇ ମୁଖ୍ୟତଃ ହେଇଛି, ଆଉ ଜାତୀୟ ଦଳ ଭିତରେ କଂଗ୍ରେସ ଦଳ କିଛି ଲଢ଼ିଛି, ଗୋଟେ 5-6ଟା ଆସନ ପାଇପାରେ, କିନ୍ତୁ ସେଠି ଆଞ୍ଚଳିକ ଦଳରେ ହିଁ ସରକାର ହେବ।